ଜିଲ୍ଲାର ବୃଦ୍ଧ ବୃଦ୍ଧାମାନଙ୍କ ଥଇଥାନ ପାଇଁ ଜରା ନିବାସ ପ୍ରତିଷ୍ଠା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଧାରାଣୀ ସାହୁ ମୁଁ ସିଧାସଳଖ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପରିସରରେ ଯଦି କହିବା ଉପଜିଲ୍ଲାପାଳଙ୍କ ଫଳକ ସାମ୍ନାରେ ବର୍ତ୍ତମାନ ରାଧାରାଣୀ ସାହୁ ଅଛନ୍ତି, ଯେଉଁ ରାଧାରାଣୀ ସାହୁଙ୍କ ବୟସ ବର୍ତ୍ତମାନ 84 ଛୁଇଁଲାଣି। ତେବେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର କଥା ଚିନ୍ତା କରୁଥିବା ଏଇ ବୃଦ୍ଧା ଜଣଙ୍କ ପାଇଁ ପ୍ରଶାସନ ନିଶ୍ଚିନ୍ତ ନିରବ ଦୃଷ୍ଟା ହେଇଛି। କ'ଣ ପାଇଁ କେନ୍ଦ୍ରାପଡ଼ା ଯେଉଁ ବଡ଼ହାଟ ରହିଛି, ବଡ଼ହାଟ ଯେଉଁ ଟାଉନ୍ ରହିଛି, ଟାଉନ୍ ପରିସରରେ 1 ଏକର 60 ଡିସମିଲ୍ ଜାଗା ଦେଇଥିଲେ, ଯେ କି ସରକାରୀ ଖାତାକୁ ଦେଇଥିଲେ। ଯଦି କହିବା ଜିଲ୍ଲା ପ୍ରଶାସନ ଯିଏ ଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ରେଘୁଜୀ ନେଇଥିଲେ, ରେଘୁଜୀଙ୍କ ତତ୍ତ୍ୱାବଧାନ ଏହି ଜାଗାକୁ ଜରାନିବାସ ପାଇଁ ବୃଦ୍ଧ ଜଣଙ୍କ ଦାନ କରିଥିଲେ। ତେବେ ସେହି ବୃଦ୍ଧ ଜଣଙ୍କ ବର୍ତ୍ତମାନ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଯଦି କହିବା ସେହି ବଡ଼ହାଟର ଯେଉଁ ଜାଗା ଦେଇଥିଲେ ବୃଦ୍ଧଙ୍କ ଜାଗାକୁ ଜମି ମାଫିଆମାନେ ଜବରଦଖଲ କରିଛନ୍ତି, ଏବେ ମାଡ଼ି ବସିଛନ୍ତି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏବଂ ଜମି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଲାଗି ରହିଛି, ଫଳରେ ବୃଦ୍ଧା ଜଣକ ନିରାଶ ହେଉଛନ୍ତି। ଯଦି କହିବା ଜଣେ ନିଶ୍ଚିନ୍ତ କହିବା 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯିଏ ଟଙ୍କାର ସମ୍ପତ୍ତିକୁ ଦାନ କରିଥିବା ସେହି ବୃଦ୍ଧା ମାଉସୀ ଜଣକ ବାରମ୍ବାର ଦୌଡ଼ୁଛନ୍ତି, ନିରାଶ ହେଉଛନ୍ତି, ତାଙ୍କ ଦୁଃଖ ବୁଝୁନାହାନ୍ତି ଜିଲ୍ଲାପାଳ। ଯଦି କହିବା ରେଘୁଜୀଙ୍କ ବଦଳି ପରେ ଆସିଥିଲେ ସମର୍ଥ ବର୍ମା, ସମର୍ଥ ବର୍ମାଙ୍କ ବଦଳି ପରେ ଆସିଛନ୍ତି ଅମ୍ରିତ ଋତୁରାଜ, ମଧ୍ୟ ବୃଦ୍ଧଙ୍କ ଯେଉଁ କଥାକୁ ଶୁଣୁନାହାନ୍ତି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବୃଦ୍ଧ। କ'ଣ କହିବେ ମାଉସୀ, ଆପଣ ଯେଉଁ ଜାଗା ଦେଇଛନ୍ତି କେତେ ଏକର ଦେଇଛନ୍ତି, କେଉଁ କେଉଁ ଜାଗା ଦେଇଛନ୍ତି? ଆଜ୍ଞା, ମୁଁ ହେଉଛି, ନମସ୍କାର ନିଅନ୍ତୁ ବାପା, ମୋତେ 84 ହେଇଗଲା, କିନ୍ତୁ ମୁଁ ଆଶା କରିଥିଲି ଯେଉଁ ଜରାଇ ନିବାସ ନାଗି ମୋର ବହୁତ ଆଡ଼େ ଜମି ଅଛି, କିନ୍ତୁ ମୁଁ ସେଠୁ ଦେବାକୁ ମୁଁ ଅପସଲ ଏରିଆକୁ ଚାହିଁଲିନି। ଟାଉନ୍ ଏରିଆରେ ଦେଲେ ବୁଢ଼ାବୁଢ଼ୀ ହେରିକା ସମସ୍ତେ ଏଠୁ ଦେଖିପାରିବେ ଯାନିଯାତ୍ରା, କିନ୍ତୁ ଆଜି ଯାଏ ହେଉନି। ଆଉ ଗୋଟେ ଜିନିଷ, ସେଇଟା ତ ହେବାର କଥା, ହେବ, ମୁଁ ଯେତେବେଳେ ଦାନ ଦେଇଛି 1 ଏକର 60। ଆଉ ଗୋଟେ ହେଉଛି 2 ଡିସମିଲର କୋଠାଘର ମୁଁ ତାକୁ ଦେବି ଥାନା ପାଇଁ, ଆପଣ ରଖନ୍ତୁ ସେଇ ଜରାଇ ନିବାସ ନାଗି। ଆଉ ଗୋଟିଏ 18 ଡିସମିଲ ଜାଗା ଅଛି ସେଇ ପାଖକୁ, ସେଥିରୁ ଘର 2ଟା ଦେବି ମୁଁ ମେଡ଼ିକାଲ କରିବାକୁ। ଏ 3ଟା ଜିନିଷ କେମିତି ସଫଳ ହେବ, ଏ କଲେକ୍ଟରମାନେ କାହିଁକି ଶୁଣୁନାହାନ୍ତି? ତାଙ୍କର ଧନ ମୁଁ ଦେଉନି, କଲେକ୍ଟର ବାପାଙ୍କର, ମୁଁ ମୋର ଧନ ଦେଉଛି, କିନ୍ତୁ କାହିଁ ନିରାଶ କରୁଛନ୍ତି? ଟିକିଏ ସମସ୍ତେ ଆପତ୍ତି କରନ୍ତୁ, ବୁଢ଼ାବୁଢ଼ୀ କେତେଜଣ ମରିଗଲେଣି, ତାଙ୍କ ଫଟୋ ଆଣିକି ବି ଦେଇଛି 50 ଜଣଙ୍କର, କିନ୍ତୁ ତାଙ୍କ ପାଖରେ ଅଛି, ମୋ ପାଖରେ ବି ଗୋଟେ ସେଟ୍ ଅଛି, ସେମାନେ ଭାବୁଛନ୍ତି ତୁମେ ମିଛ କହୁଛ ବୋଲି, ଆଶା ପୂରଣ କରନ୍ତୁ, ଏତିକି ମୋର ନମସ୍କାର ନିଅନ୍ତୁ। ମାଉସୀ, ଦେଖୁଥିଲେ ଆପଣ ଶୁଣୁଥିଲେ କିଭଳି ଭାବେ ମାଉସୀଙ୍କର ଯେଉଁ ଚିତ୍ର ଥିଲା ଏବଂ ତାଙ୍କର କରୁଣ କାହାଣୀ ଥିଲା, ସମସ୍ତଙ୍କୁ ନିବେଦନ କରୁଛନ୍ତି। ଯଦି କହିବା ସେ ଜିଲ୍ଲାପାଳଙ୍କୁ ବାରମ୍ବାର ନିବେଦନ କରୁଛନ୍ତି, ତାଙ୍କ ନିଜସ୍ୱ ଜାଗା ରହିଛି, ଯେଉଁ ନିଜସ୍ୱ ଜାଗା ରହିଛି, ସେ ନିଜସ୍ୱ ଜାଗା ମିନିମମ୍ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଯିଏକି କେନ୍ଦ୍ରାପଡ଼ା ବଡ଼ହାଟ ଟାଉନ୍ ପରିସରର ଯେଉଁ ଜାଗା ରହିଛି, ସେ ଜାଗାକୁ କିଛି ଅସାଧୁ ଜମି ମାଫିଆମାନେ ମାଡ଼ି ବସିଛନ୍ତି, ଫଳରେ ଜିଲ୍ଲା ପ୍ରଶାସନ ସେହି ଜାଗାକୁ ନିଶ୍ଚିତ ଭାବେ ଯେଉଁ ପ୍ରକାର ଜାଗାକୁ ପୁନରୁଦ୍ଧାର କରିପାରୁନାହାନ୍ତି। ଯଦି କହିବା ମାଉସୀ ଜଣଙ୍କ, ସେହି ବୃଦ୍ଧା ମାଉସୀ ଜଣଙ୍କ ଯଦି ଦେଇଥିଲେ 1 ଏକର 60 ଡିସମିଲ ଜାଗା ଦେଇଥିଲେ, ସେ ଜାଗାରେ ଜରା ନିବାସ ହେବ ଏବଂ ବୃଦ୍ଧ ବୃଦ୍ଧାମାନେ, ଅସହାୟ ବୃଦ୍ଧ ବୃଦ୍ଧାମାନେ ଉପକୃତ ହୋଇପାରିବେ। ତେବେ ଅନ୍ୟପକ୍ଷରେ ସେ ମଧ୍ୟ ଆଉ 2ଟି ପ୍ଲଟ୍ ଦାନ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ସେହି ସ୍ଥାନରେ ସେ ଗୋଟେ ଜାଗାରେ ମେଡ଼ିକାଲ କରାଯିବ ଏବଂ ଅନ୍ୟପରେ ସେହି ବୃଦ୍ଧ ବୃଦ୍ଧାଙ୍କ ଥଇଥାନ ଏବଂ ତାଙ୍କର ସୁରକ୍ଷା ପାଇଁ ଫାଣ୍ଡି ପ୍ରତିଷ୍ଠା କରାଯିବା ପାଇଁ ସେ ମଧ୍ୟ କହୁଛନ୍ତି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାର ବିକାଶର ଚିତ୍ର କହି ସାଧାରଣ ଜନତାଙ୍କୁ ଭୋଟ୍ ସମୟରେ ଲୁଟୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ ମାଆଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିନ୍ତ ଭାବେ ବାଧୁଥିବ। କହିବା ସେ ଯେଉଁ ଜାଗା ଦାନ କରିଛନ୍ତି ମାଉସୀ ଜଣକ, ପୁନର୍ବାର ମୁଁ ଦେଖାଉଛି କିଭଳି ଭାବେ ନିଜ ଜାଗା ଦାନ କରି କିଭଳି ଭାବେ କାନ୍ଦୁଛନ୍ତି, ପ୍ରଶାସନ ପାଖରେ କାନ୍ଦୁଛନ୍ତି, ଗୁହାରି କରୁଛନ୍ତି, ନିଜ ଜାଗା ଦେଇଛନ୍ତି। ସେ ଜାଗାକୁ ବର୍ତ୍ତମାନ ଯେଉଁ ଜମି ମାଫିଆମାନେ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ତା'ର ମଧୁଚନ୍ଦ୍ରିକାରେ 1 କୋଟି ଟଙ୍କାର ଡିଲ୍ କରାଯାଇଛି, ଯେଉଁଫଳରେ ବୃଦ୍ଧା ମାଉସୀ ଜଣଙ୍କ ବଳି ପଡ଼ୁଛନ୍ତି। ନିଜ ଜାଗା, ନିଜର ସ୍ୱାମୀଙ୍କ ଜାଗା, ନିଜର ପରିବାରର ଜାଗାକୁ ଦେଇ ବର୍ତ୍ତମାନ ମାଉସୀ ଜଣଙ୍କ ବାରପିଣ୍ଡା ହେଉଛନ୍ତି। ତେବେ କହିବା ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, 84 ଛୁଇଁଲାଣି, ତେବେ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର କଥା କହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଥଇଥାନର କଥା କହୁଛନ୍ତି, ତେବେ ଜିଲ୍ଲାପାଳ ଏଥିପ୍ରତି କାହିଁ ଦୃଷ୍ଟି ଦେଉଛନ୍ତି? ଯଦି ଆମେ କହିବା କେନ୍ଦ୍ରାପଡ଼ାର ଯିଏ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ଅଛନ୍ତି, ତେବେ ସିଏ ବର୍ତ୍ତମାନ କ'ଣ ପାଇଁ ବୃଦ୍ଧାଙ୍କୁ ଏଭଳି ଆଶ୍ୱାସନ ଦେଉନାହାନ୍ତି ଏବଂ ବୃଦ୍ଧାଙ୍କର ଯେଉଁ ଜାଗା ରହିଛି ବଡ଼ହାଟରେ, ଯେଉଁ ଜାଗାକୁ ନିଶ୍ଚିତ ଭାବେ ପୁନରୁଦ୍ଧାର କରାଯାଇ ସେଠି ଗୋଟେ ପ୍ରକାର ଜରାନିବାସ ସ୍ଥାପନ କରିବା ପାଇଁ ନିଶ୍ଚିନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବିଧାୟକଙ୍କର, ତେବେ ଏ ମାଉସୀଙ୍କ ଦୁଃଖ କେବେ ବୁଝିବେ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ, ଏହା ନିଶ୍ଚିନ୍ତ ଦେଖିବାକୁ ବାକି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍ଗାଙ୍କ ସହ କ୍ୟାମେରା ପର୍ସନ ସାଗର ସେଟ୍ଟି, ଅର୍ଗସ୍ ନ୍ୟୁଜ୍।